ଇଶାକ ଏବଂ ରିବିକାଙ୍କର ଦୁଇଟି ସନ୍ତାନ ଥିଲେ। ସେମାନଙ୍କର ବଡ଼ ପୁଅ ଏସୋ ପ୍ରତିଦିନ ଜଙ୍ଗଲକୁ ଯାଉଥିଲେ ଏବଂ ତାଙ୍କର ପ୍ରିୟ ସୌକର ଉପଭୋଗ କରୁଥିଲେ, ଯାହାକି ଶିକାର କରିବା ଥିଲା। କିନ୍ତୁ ତାହାଙ୍କ ଛୋଟ ପୁଅ ଜାକୁବଙ୍କୁ ତାଙ୍କ ମାତା ରିବିକାଙ୍କୁ ସାହାଯ୍ୟ କରିବାରେ ଖୁସି ମିଳୁଥିଲା। ଦିନେ ଏସୋ ଶିକାରରୁ ଫେରି ଆସିଲା, ସେ ବହୁତ ଭୋକିଲା ଥିଲା। ସେହି ସମୟରେ ଜାକୁବ ତାଙ୍କ ମାତାଙ୍କୁ ମସୁର ଡାଲି ରାନ୍ଧିବାରେ ସାହାଯ୍ୟ କରୁଥିଲେ। କେତେ ଭୋକ ଲାଗୁଛି ଜାକୁବ, ମୁଁ ଦିନ ସାରା ଶିକାର ନିମନ୍ତେ ଦୌଡ଼ିଛି, ଆଉ ମୁଁ ଭୋକରେ ଅଛି। ଶୀଘ୍ର ମୋତେ ସେହି ମସୁରୀ ଡାଲିର ଏକ ପାତ୍ର ଦିଅ। ଭାଇ, ମୁଁ ତାହା କରିପାରିବି ନାହିଁ। ପିତା ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି ଏବଂ ଅନ୍ୟମାନେ ମଧ୍ୟ ପୋଲର ଯତ୍ନ ନେଉଥାଇ ଭୋକିଲା ଅଛନ୍ତି। ଜାକୁବ, କ'ଣ ତୁମେ ତୁମର ବଡ଼ ଭାଇକୁ ଅବମାନନା କରୁଅଛ? ମୋତେ ବର୍ତ୍ତମାନ ସେହି ମସୁରୀ ଡାଲିର ଏକ ପାତ୍ର ଦିଅ। ଭାଇ, ତେବେ କ'ଣ ତୁମେ ମୋତେ ତୁମର ଜନ୍ମ ଅଧିକାର ଦେବ କି? ଯଦି ତୁମେ ହଁ କୁହ, ତେବେ ମୁଁ ତୁମକୁ ଏକ ପାତ୍ର ମସୁର ଡାଲି ଦେବି। କ'ଣ ତୁମେ ମୋର ଜନ୍ମ ଅଧିକାର ସହିତ ଏହାକୁ ବଦଳାଇବାକୁ ଚାହୁଁଅଛ? ନିଶ୍ଚିତ ନିଶ୍ଚିତ, ମୁଁ ମାତାଙ୍କ ଠାରୁ ଜ୍ୟେଷ୍ଠ ପୁତ୍ର ହେବାର କାମ ଶୁଣି ଶୁଣି ଥକିଗଲିଣି। ତୁମ୍ଭକୁ ପଶୁପଲର ରକ୍ଷଣାବେକ୍ଷଣ କରିବାର ଅଛି। କ'ଣ ତୁମେ ଶସ୍ୟ ଶୁଖାଇଲ କି? ମେଷ ଶସ୍ୟ। ମୋତେ ବହୁତ ଭୋକ ଲାଗୁଛି। ନିଶ୍ଚୟ ଜାକୁବ, ମୋର ଜନ୍ମ ଅଧିକାର ତୁମେ ଏହା ନେଇପାର। ବର୍ତ୍ତମାନ ମୋତେ କିଛି ମସୁରୀ ଡାଲି ଦିଅ। ଏସୋ ନିଜର ପିତା ଓ ମାତାଙ୍କ ପ୍ରଥମଜାତ ପୁତ୍ର ଭାବରେ ଗୃହ କାର୍ଯ୍ୟରେ ତାଙ୍କ ପିତା ଏବଂ ମାତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏସୋ କେବଳ ନିଜ ଆନନ୍ଦ ପାଇଁ ଜୀବନ ବଞ୍ଚିଥିଲେ। ଫଳସ୍ୱରୂପ ସେ କ୍ଷୁଧା ସହି ନପାରି ଏକ ପାତ୍ର ମସୁର ଡାଲି ନିମନ୍ତେ ନିଜର ଜନ୍ମ ଅଧିକାର ବିକ୍ରୟ କଲେ। ଏପରି ଏଥିପାଇଁ ହେଲା କାରଣ ଏସୋ ତାହାଙ୍କର ଜନ୍ମ ଅଧିକାରକୁ ତୁଚ୍ଛ ମନେ କଲେ। କିଛି ସମୟ ବିତିଯିବା ପରେ ଇଶାକ ବୃଦ୍ଧ ହୋଇଗଲେ ଏବଂ ତାହାଙ୍କ ଆଖି ଏତେ ଦୁର୍ବଳ ଯେ ସେ ଭଲ ଭାବରେ ଦେଖିପାରୁନଥିଲେ। ସେ ତାଙ୍କର ପ୍ରଥମଜାତ ଏସୋକୁ ମରିବା ପୂର୍ବରୁ ଆଶୀର୍ବାଦ ଦେବାକୁ ଚାହୁଁଥିଲେ। ସତରେ ଆପଣ ମୋତେ ଏହି ଏସୋକୁ ଆଶୀର୍ବାଦ ଦେବେ? ପିତା, ମୁଁ ତୁରନ୍ତ ଶିକାର କରିବାକୁ ଏହି କ୍ଷଣ ଯିବି। ମୋହର ପୁତ୍ର, ଗୋଟିଏ ଉତ୍ତମ ଛାଗର ଶାବକ ଦ୍ୱାରା ମୁଁ ତୁମ ପିତାଙ୍କ ନିମନ୍ତେ କିଛି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବି, ଯାହାଫଳରେ ସେ ଏହାକୁ ଖାଇ ତୁମକୁ ଆଶୀର୍ବାଦ ଦେବେ। ରିବିକା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କଲେ ଏବଂ ଜାକୁବ ଖାଦ୍ୟ ସହିତ ତାହାଙ୍କ ପିତାଙ୍କ ନିକଟକୁ ଗଲେ, ଯେପରି ତାହାଙ୍କର ମାତା ତାହାଙ୍କୁ ଆଜ୍ଞା ଦେଇଥିଲେ। ଇଶାକ ମୃଗାୟ ମାଂସ ଭୋଜନ କଲେ ଏବଂ ଆପଣା ପୁତ୍ର ଜାକୁବଙ୍କୁ ଆଶୀର୍ବାଦ ଦେଲେ। ଇଶାକ ଜାକୁବଙ୍କୁ ଆଶୀର୍ବାଦ କରିବା ପରେ ତାହାଙ୍କ ଭାଇ ଏସୋ ଧରିଥିବା ଶିକାର ଦ୍ୱାରା କିଛି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଏହାକୁ ତାହାଙ୍କ ପିତା ଇଶାକଙ୍କ ନିକଟକୁ ଆଣିଲେ। ମୋହର ପିତା, ମୋହର ଶିକାରରୁ କିଛି ଭୋଜନ କରନ୍ତୁ, ଯାହାଫଳରେ ଆପଣ ମୋତେ ଆପଣଙ୍କୁ ଆଶୀର୍ବାଦ ଦେଇପାରିବେ। ତୁମ୍ଭେ କିଏ? ମୁଁ ଆପଣଙ୍କ ପ୍ରଥମଜାତ ଏସୋ। କ'ଣ କ'ଣ ତୁମେ ଏସୋ କହିଲ? ତେବେ ସେ କିଏ ଥିଲା ଯେ ଶିକାର କରି ମୋ ନିକଟକୁ ଆଣିଥିଲା? ତୁମେ ଆସିବା ପୂର୍ବରୁ ମୁଁ ଏହାକୁ ଭୋଜନ କଲି ଏବଂ ମୁଁ ତାକୁ ଆଶୀର୍ବାଦ କଲି, ଏବଂ ପ୍ରକୃତରେ ସେ ଆଶୀର୍ବାଦ ପ୍ରାପ୍ତ ହେବେ। ହେ ପିତା, ଏହାର ଅର୍ଥ କ'ଣ ଆପଣ ଜାକୁବଙ୍କୁ ଆଶୀର୍ବାଦ ଦେଇଅଛନ୍ତି? ପରମେଶ୍ୱର ଏପରି ହେବାକୁ ଅନୁମତି ଦେଲେ। ସେହି କପଟି ଜାକୁବ, ସେ ମୋହର ଆଶୀର୍ବାଦ ନେଇଗଲା। ମୋହର ଆଶୀର୍ବାଦ Jacob has taken away my birthright. Now he has taken away my blessings. My Father, where are you? Blessing reserved for me. Have you no blessings left for me? Have you no blessings left for me? ଏକ ପାତ୍ର ମସୁର ଡାଳି ପ୍ରତିବଦଳରେ ଆପଣ ଆଶୀର୍ବାଦ ବିକ୍ରୟ କରିବା ପରେ
ଏସବୁକୁ ତାଙ୍କ ଆଶୀର୍ବାଦର ମୂଲ୍ୟ ଅନୁଭବ ହେଲା। ସେ ଅନୁତାପର ଲୁହ ଝରଉଥାଇ ଆଶୀର୍ବାଦ ମାଗିଥିଲେ, କିନ୍ତୁ ପ୍ରଥମରୁ ହିଁ ବହୁତ ବିଳମ୍ବ ହୋଇସାରିଥିଲା। ଯାକୁବଙ୍କୁ ପରମେଶ୍ୱରଙ୍କୁ ଆଶୀର୍ବାଦ ଦିଆଗଲା, ଯିଏକି ତାହାଙ୍କ ମାତାଙ୍କ ବାକ୍ୟର ପାଳନ କରୁଥାଇ ଧୈର୍ଯ୍ୟର ସହିତ ଆପଣା ପରିବାରର ଉତ୍ତରାଧିକାରୀର ଯତ୍ନ ନେଇଥିଲେ। ଯାକୁବ ଯିଏକି ଜନ୍ମ ଅଧିକାର ପ୍ରାପ୍ତ କଲେ, ପରମେଶ୍ୱର ସ୍ୱର୍ଗର ଦ୍ୱାର ଖୋଲିଲେ ଏବଂ ତାହାଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚାଉଥିବା ଏକ ପାହାଚ ଦେଖାଇଲେ ଏବଂ ଏକ ମହାନ ଆଶୀର୍ବାଦର ପ୍ରତିଜ୍ଞା କଲେ।